ପିଲାମାନେ ଆଜି ଆମେ ସପ୍ତମ ଶ୍ରେଣୀ ବୈଦିକ ଗଣିତ ବହିର ଦ୍ୱନ୍ଦ ଯୋଗ ପଦ୍ଧତିର ବର୍ଗ ନିର୍ଣ୍ଣୟ ବିଷୟରେ ଜାଣିବା। ତ ଆମର ସଂଖ୍ୟା ହେଉଛି ଚଉଦ। ଚଉଦର ଆମେ କ'ଣ କରିବା ନା ଦ୍ୱନ୍ଦ ଯୋଗ ପଦ୍ଧତିରେ ବର୍ଗ ନିର୍ଣ୍ଣୟ କରିବା। ତ ଏହାର ପ୍ରଥମ ସ୍ଥାନ ହେଉଛି କ'ଣ ନା ଦିଆଯାଇଥିବା ସଂଖ୍ୟାର ଯେଉଁ ଏକକ ଅଙ୍କଟି ଅଛି ତାର ପ୍ରଥମେ ବର୍ଗ ବାହାର କରିବା। ତାହେଲେ ଏକକ ଅଙ୍କଟା କି ଅଛି ଆମର ଚାରି। ତ ଚାରିର ବର୍ଗ କେତେ ହବ? ଚାରିର ବର୍ଗ ଷୋହଳ। ତାପରେ ଆମେ କ'ଣ କରିବା ନା ଏଇ ଚଉଦର ଦ୍ୱନ୍ଦ ଯୋଗ ବାହାର କରିବା। ତାହେଲେ ଚାରିର ପ୍ରଥମେ କ'ଣ କରିବା ଦ୍ୱନ୍ଦ ଯୋଗ ବାହାର କରିବା। ଚାରି ଦ୍ୱନ୍ଦ ଯୋଗ ଯେହେତୁ ଆମର ଚାରିଟା ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ତେଣୁ ତାର ବର୍ଗଟା ଯେଉଁ ବାହାର କରିବା ସେ ବର୍ଗଟା ହେଉଛି ଦିଆଯାଇଥିବା ସଂଖ୍ୟା କ'ଣ ଦ୍ୱନ୍ଦ ଯୋଗ। ତାପରେ ଆମେ କ'ଣ କରିବା ନା ଚଉଦର ଦ୍ୱନ୍ଦ ଯୋଗ କାଢ଼ିବା। ତ ଚଉଦର ଦ୍ୱନ୍ଦ ଯୋଗ କେତେ ହବ? ଚଉଦର ଚଉଦଟା ହେଉଛି ଆମର କ'ଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ତାର ଦ୍ୱନ୍ଦ ଯୋଗ ବାହାର କଲେ କ'ଣ ହବ ନା ଦୁଇଟା ଯାକ ସଂଖ୍ୟାକୁ କ'ଣ କରିବା ଗୁଣିବା ପୁଣି ଯେଉଁ ଗୁଣଫଳ ହେଲା ତାକୁ ଦୁଇ ଦ୍ୱାରା ଗୁଣିବା। ତାହେଲେ ଦୁଇ ଇଣ୍ଟୁ ଏକ ଗୁଣନ ଚାରି ସେମାନେ କେତେ ହବ? ଦୁଇ ଗୁଣନ ଚାରି ଦୁଇ ଚାରି ଗୁଣିଲେ କେତେ ହେଲା? ଚାରି ଚାରି ଗୁଣିଲେ କେତେ ହେଲା? ଆଠ। ତାପରେ ଆମେ କ'ଣ କରିବା ଏଇ ଏକର ବର୍ଗ ବାହାର କରିବା, ଏକର ଦ୍ୱନ୍ଦ ଯୋଗ ବାହାର କରିବା। ତ ଏକର ଦ୍ୱନ୍ଦ ଯୋଗ କେତେ ହବ? ଏକଟା ହେଉଛି ଗୋଟିକିଆ ଅଙ୍କ ତେଣୁ ତାର ବର୍ଗ ବାହାର କରିବା। ଏକର ବର୍ଗ କେତେ? ଏକ। ବର୍ତ୍ତମାନ ଆମେ କ'ଣ କରିବା ସଂଖ୍ୟା ଗୁଡ଼ିକୁ ଡାହାଣ ପଟ ଆଡ଼ୁ ଲେଖିବା। ତାହେଲେ ସଂଖ୍ୟାଟା ଦେଇଛି ଆମ ଦେଖ କେତେ? ଚଉଦ। ଚଉଦର ଚଉଦର କେତେ ହବ? ଚଉଦର ଦ୍ୱନ୍ଦ ଯୋଗ ପଦ୍ଧତିରେ ବର୍ଗ କେତେ ହବ ନା ପ୍ରଥମେ ଆମେ କ'ଣ କରିବା ଏଇ ଏକକ ଅଙ୍କଟିକୁ ଲେଖିବା। ତାପରେ କ'ଣ କରିବା ଆମର ଦଶକ ଅଙ୍କଟା କ'ଣ ହେବ ତାର ଦ୍ୱିତୀୟ ସୋପାନରେ ଯୋଗ ହେବ। ତ ଏକ ଅଛି ଏଇ ଆଠ ଯୋଗ ହେଲେ କେତେ ହବ? ନଅ। ତାପରେ ତୃତୀୟ ସୋପାନରେ ବାହାରିଛି ଆମର ସଂଖ୍ୟାଟି କେତେ? ଏକ। ତାହେଲେ ଚଉଦର ବର୍ଗ ହେଲା କେତେ? ଶହେ ଛୟାନବେ। ସେଭଳି ଆମେ ଆଉ ଗୋଟେ ସଂଖ୍ୟା ନେଇକି ଦ୍ୱନ୍ଦ ଯୋଗ ପଦ୍ଧତିରେ ବର୍ଗ ନିର୍ଣ୍ଣୟ କରିବା। ସଂଖ୍ୟାଟି ଆମର ଦେଇଛି ଶହେ ଛତିଶ। ଏଇ ଶହେ ଛତିଶର ଦ୍ୱନ୍ଦ ଯୋଗ ପଦ୍ଧତିରେ ବର୍ଗ ନିର୍ଣ୍ଣୟ କରିବା। ତ ପ୍ରଥମେ ଆମେ କ'ଣ କରିବା ନା ଏଇ ଏକକ ଅଙ୍କର ଦ୍ୱନ୍ଦ ଯୋଗ କାଢ଼ିବା। ଏକକ ଅଙ୍କ କି ଅଛି? ଛଅ। ତେଣୁ ଛଅର ଦ୍ୱନ୍ଦ ଯୋଗ ସେମାନେ କେତେ ହବ ମାନେ କ'ଣ କରିବା ଛଅର ବର୍ଗ ଗୋଟିକି ଆଙ୍କ ଯେହେତୁ ତାର ବର୍ଗଟା ହେଉଛି ଦିଆଯାଇଥିବା ସଂଖ୍ୟାର ଦ୍ୱନ୍ଦ ଯୋଗ ତେଣୁ ଛଅର ବର୍ଗ କେତେ ହେଲା? ଛତିଶ। ତାପରେ କ'ଣ କରିବା ନା ଏଇ ଛତିଶର ଦ୍ୱନ୍ଦ ଯୋଗ ବାହାର କରିବା। ଛତିଶର ଦ୍ୱନ୍ଦ ଯୋଗ ସେମାନେ କେମିତି ବାହାରିବ ନା ଛତିଶ ହେଉଛି ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତେଣୁ ତାର କ'ଣ କରିବା ଦୁଇଟା ଯାକ ଅଙ୍କର ଗୁଣଫଳ ଦ୍ୱାରା ଦୁଇ ଗୁଣ ଦୁଇ ଗୁଣ ହେଉଛି ଦିଆଯାଇଥିବା ସଂଖ୍ୟାର ଦ୍ୱନ୍ଦ ଯୋଗ। ତାହେଲେ ଦୁଇ ଓଲିଣ୍ଡୁ ତିନି ଗୁଣନ ଛଅ ସେମାନେ କେତେ ହବ? ଦୁଇ ଗୁଣନ ଛତିଶ କେତେ ହେଲା? ଆଠର। ଆଠର ଦୁଇ କେତେ? ଛତିଶ। ତାପରେ ଆମେ କ'ଣ କରିବା ଶହେ ଛତିଶର ଦ୍ୱନ୍ଦ ଯୋଗ ବାହାର କରିବା। ଶହେ ଛତିଶର ଦ୍ୱନ୍ଦ ଯୋଗ ହଁ ଆମର ଶହେ ଛତିଶ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତେଣୁ ତିନି ଅଙ୍କ ବିଶିଷ୍ଟର ସଂଖ୍ୟାର ଦ୍ୱନ୍ଦ ଯୋଗ କେମିତି ବାହାର କରିବା ନା ଏଇ ସପ୍ତକ ସ୍ଥାନୀୟ ଅଙ୍କ ଏବଂ ଏକକ ସ୍ଥାନୀୟ ଅଙ୍କର ଗୁଣଫଳର ଦୁଇ ଗୁଣ ସହିତ ଏଇ ଦଶକ ସ୍ଥାନୀୟ ଅଙ୍କର ବର୍ଗକୁ କ'ଣ କରିବା ଯୋଗ କରିବା। ତାହେଲେ ଦୁଇ ହୋଲି ଟୁ ସପ୍ତକ ସ୍ଥାନରେ କିଏ ଅଛି? ଏକ। ଗୁଣର ଏକ ସ୍ଥାନରେ କିଏ ଅଛି? ଛଅ। ମିଶାଣ କ'ଣ କରିବା ନା ଏଇ ଦଶକ ସ୍ଥାନୀୟ ଅଙ୍କର ବର୍ଗକୁ ଯୋଗ କରିବା। ତାହେଲେ ଦୁଇ ଗୁଣର ଏକଶହ ଛଅ ମିଶାଣ ତିନିର ବର୍ଗ ପିଲେ କେତେ ହବ? ନଅ। ତାପରେ ଆମେ କ'ଣ କରିବା ଛଅ ଗୁଣେ ବାର ମିଶାଣ ନଅ ବାର ନଅ କେତେ ହବ? ଏକୋଇଶ। ତାପରେ ଆମେ କ'ଣ କରିବା ପ୍ରଥମେ ଛଅର ବାହାର କଲେ ତାପରେ ଛତିଶର ତାପରେ ଶହେ ଛତିଶର ତାପରେ ଆମେ କ'ଣ କରିବା ନା ଏଇ ତେରର ଦ୍ୱନ୍ଦ ଯୋଗ ବାହାର କରିବା। ତେରର ଦ୍ୱନ୍ଦ ଯୋଗ ତେରଟା ଆମର କ'ଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତେଣୁ ତାର
दुटा जाक अंकर गुणफल को दुई द्वारा गुणी मैं दुई होल टू एक गुणन तीन समय के दुई गुणन तीन के तीन समय के छपर आम कौन कर एक द्वंद जग बाहर एक द्वंद जग ସେମାନେ କଖନ ହେବ ନା ଏକଟା ହେଉଛି ଗୋଟିକିଆ ଏକକ ବିଶିଷ୍ଟ ସଂଖ୍ୟା ତେଣୁ ଏକର ବର୍ଗ ଏକ ବର୍ତ୍ତମାନ ଆମେ ଶହେ ଛତିଶର ଦ୍ୱନ୍ଦ ଯୋଗ ପଦ୍ଧତିରେ ବର୍ଗ ନିର୍ଣ୍ଣୟ କରିବା ତ ଆମେ କ'ଣ କରିବା ପ୍ରଥମ ସୋପାନର ଡାହାଣ ପଟ ଅଙ୍କଟିକୁ ଲେଖିବା ତ ପ୍ରଥମ ସୋପାନରେ କି ଅଛି ଛଅ ଅଛି ତେଣୁ ଛଅଟିକୁ ଆମେ ଲେଖିନେଲେ ତାପରେ ଆମର ରହିଲା ଦଶକ ଅଙ୍କର ତିନି ତିନିଟା ଆମର ତା ଦ୍ୱିତୀୟ ସୋପାନରେ ମିଶିବ ତ ତିନି ଛତିଶରେ ତିନି ମିଶିଲେ କେତେ ହେଲା ଅଣଚାଳିଶ ତ ନଅ ରଖି ଆଣିଲା ତିନି ତିନିଟା ପୁଣି ଆମର ତାର ପରବର୍ତ୍ତୀ ସୋପାନରେ ମିଶିବ ଏକୋଇଶ ଏକୋଇଶ ଅଛି ଏକୋଇଶରେ ତିନି ମିଶିଲା ଚବିଶ ଚାରି ରଖି ଆଣିଲା ଦୁଇ ଦୁଇଟା ପୁଣି ଆମର ତାପର ସୋପାନରେ ମିଶିବ ଛଅ ଅଛି ଛଅରେ ଦୁଇ ମିଶିଲେ ଆଠ ତାପରେ ଆମର ଶେଷ ସୋପାନଟି ଅଛି କେତେ ଏକ ତାହେଲେ ଆମର ଶହେ ଛତିଶର ବର୍ଗ କେତେ ହେଲା ଏକ ଦଶ ଶହ ହଜାର ଅଧିକ ମାନେ ଅଠର ହଜାର ଚାରିଶହ ଛୟାନବେ ତ ପିଲାମାନେ ଆଜି ପାଇଁ ଏତିକି ଧନ୍ୟବାଦ।